ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ସର୍କଲ ତରଫରୁ ଆପଣଙ୍କର ଏଠି ବହୁତ ଗୁଡ଼ିଏ ପଦବୀ ଅଛି, ଯାହାକି ଗ୍ରାମୀଣ ଡାକ ସେବକ ଏମିତି ପାଖ ତିନି ପ୍ରକାର ପଦବୀ ଅଛି, ଯାହାକି କେବଳ ଆପଣଙ୍କର 10th ପାସ୍ ମାଗୁଛି। ଦେଖନ୍ତୁ କେମିତି ଆପ୍ଲାଏ କରିବି, କ'ଣ ସବୁ ଇଲିଜିବିଲିଟି ରହିବ, ଟୋଟାଲ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିଛି, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଲେଖିଛି ନୋଟିଫିକେସନ୍ ଫର୍ ଦ ପୋଷ୍ଟ ଅଫ୍ ଗ୍ରାମୀଣ ଡାକ ସେବକ ସର୍କଲ। ଆପଣଙ୍କ ଅଛି ଓଡ଼ିଶା ସର୍କଲ ପାଇଁ ଏଠି ଆପଣ ଅଛି ଗ୍ରାମୀଣ ଡାକ ସେବକ ଓଡ଼ିଶା ପୋଷ୍ଟାଲ ଡିପାର୍ଟମେଣ୍ଟରେ ଆପଣଙ୍କର ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଆପଣଙ୍କ ବିପିଏମ୍ ପୋଷ୍ଟ ରହିବ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏ ବିପିଏମ୍ ଆପଣ ରହିବ, ଆଉ ଡାକ ସେବକ, ଏହି ତିନି ପ୍ରକାର ପଦବୀ। ତା'ପରେ ଏହି ତିନି ପ୍ରକାର ପଦବୀରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ବିପିଏମ୍, ଏ ବିପିଏମ୍ ବା ଡାକ ସେବକ। ଯେଉଁମାନେ ବିପିଏମ୍ ସେମାନଙ୍କୁ ଦିଆଯିବ ସାଲାରୀ, ମ୍ୟାକ୍ସିମମ୍ ଆପଣ ରହିବ 14,500 35,480 ପର୍ଯ୍ୟନ୍ତ ଆପଣ ଭ୍ୟାରି କରିବ, ଏବଂ ଯେଉଁମାନେ ଏ ବିପିଏମ୍ ସେମାନଙ୍କୁ 12,000 to 29,380 ପର୍ଯ୍ୟନ୍ତ ଭ୍ୟାରି କରିବ ସାଲାରୀ। ଏଜ୍ କହୁଛି ବନ୍ଧୁ, ଏଠି ରହିବ ଆପଣଙ୍କର 18 to 40 ଏଜ୍ ଜେନେରାଲ କାଟାଗୋରି ପାଇଁ, ଏବଂ ଯେଉଁମାନେ ଏସ୍ସି ଏସ୍ଟି ବା ଓବିସି ସେମାନଙ୍କ ପାଇଁ 5 ଓ 3 ରିଲାକ୍ସେବଲ୍ ମିଳିବ ଏଜ୍। ଏଜୁକେସନାଲ କ୍ୱାଲିଫିକେସନ୍ କହୁଛି ଆପଣଙ୍କୁ 10th ପାସ୍ କରିତେ ଦରକାର, ସେକେଣ୍ଡାରୀ ସ୍କୁଲ ଏକ୍ଜାମିନେସନ୍ ପାସ୍, ସାର୍ଟିଫିକେଟ୍ ଅଫ୍ 10th ଷ୍ଟାଣ୍ଡାର୍ଡ଼ ୱିଥ୍ ପାସିଂ ମାର୍କ ଇନ୍ ମ୍ୟାଥମେଟିକ୍ସ ଆଣ୍ଡ ଇଂଲିଶ। ଆପଣ ଯେଉଁମାନେ 10th ପାସ୍ କରିଥିବେ ସେମାନେ ତ ଅଭିୟସ୍ଲି ଆପଣଙ୍କୁ ଆପଣଙ୍କ ମ୍ୟାଥମେଟିକ୍ସ ଏବଂ ଇଂଲିଶ ମଧ୍ୟ ପାସ୍ କରିଥିବେ। କମ୍ପଲସରି ନଲେଜ୍ ଅଫ୍ ଲୋକାଲ ଲାଙ୍ଗୁଏଜ୍, ଯେଉଁମାନେ ଓଡ଼ିଶା ସର୍କଲ ପାଇଁ ପକାଇବେ ସେମାନଙ୍କ ଓଡ଼ିଶା ଲାଙ୍ଗୁଏଜ୍ ବା ଓଡ଼ିଆ ଲାଙ୍ଗୁଏଜ୍ ଉପରେ ନଲେଜ୍ ଥିବା ବାଉଣ୍ଡ, ସେମାନେ ନହେଲେ ଆପ୍ଲାଏ କରିପାରିବେ ନାହିଁ। ନେମ୍ ଅଫ୍ ସର୍କଲ ଆଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ଅଫ୍ ଦ ଷ୍ଟେଟ୍, ଯେହେତୁ ଓଡ଼ିଶା ପାଇଁ ଆପଣ ପକାଇବେ, ଓଡ଼ିଶା ପାଇଁ ଦେଖନ୍ତୁ, ଓଡ଼ିଶା ପାଇଁ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ ଆପଣଙ୍କର ଦରକାର। ବେସିକ୍ କମ୍ପ୍ୟୁଟର ଟ୍ରେନିଂ, ଦ କ୍ୟାଣ୍ଡିଡେଟ୍ ଅଲ୍ ଆପ୍ରୁଭ୍ କାଟାଗୋରିଜ୍ ଅଫ୍ GDS ରେଫର୍ସ ଟୁ ଏବଂ ଅଲ୍ ରିକ୍ୱାର୍ଡ଼ ଫର୍ନିସ୍ ବେସିକ୍ କମ୍ପ୍ୟୁଟର ଟ୍ରେନିଂ କୋର୍ସ ସାର୍ଟିଫିକେଟ୍ ଆର୍ ଦ 60-day ଡ୍ୟୁରେସନ୍ ଫ୍ରମ୍ ଏନି କମ୍ପ୍ୟୁଟର ଟ୍ରେନିଂ। ଆପଣ ଯାହା ବି ହେଲେ କମ୍ପ୍ୟୁଟର କୋର୍ସ କରିଥିବା ଦରକାର, 2 ମଧ୍ୟ ହେଉ ଆପଣ ବେସିକ୍ କମ୍ପ୍ୟୁଟର କୋର୍ସ କରିଥିବା ଦରକାର, ଆପଣଙ୍କ 2 ହେଉ, 3 ହେଉ, 5 ହେଉ, ଯାହା ବି ହେଉ କରିଥିବା ଦରକାର। ନଲେଜ୍ ଅଫ୍ ସାଇକେଲିଂ, ଆପଣଙ୍କୁ ସାଇକେଲିଂ ଆସୁଥିବା ନିହାତି ଆବଶ୍ୟକ। ଏଠି ଆମ ଅଛି ମେଥଡ୍ ଅଫ୍ ଏନ୍ଗେଜମେଣ୍ଟ, ଦ ଏନ୍ଗେଜମେଣ୍ଟ ୱିଲ୍ କଣ୍ଟିନ୍ୟୁ ଟୁ ବି ଅନ୍ଲାଇନ୍ ଏନ୍ଗେଜମେଣ୍ଟ ପ୍ରୋସେସ୍ ଅଫ୍ ଏନ୍ଗେଜମେଣ୍ଟ ଅଲ୍ କାଟାଗୋରିଜ୍ ଅଫ୍ GDS, ଯାହାକି କେବଳ ଅନ୍ଲାଇନ୍ ଦ୍ୱାରା ଆପଣଙ୍କ ଏନ୍ଗେଜମେଣ୍ଟ କରାଯିବ। ଏକ୍ଜାମିନେସନ୍ ଫି ଆପଣ ରହିବ 100 ରହିବ, ଯେଉଁମାନେ ଏସିଏସ୍ଟି ଅଛନ୍ତି ସେମାନଙ୍କୁ, ଫିମେଲ୍ ଏବଂ ଏସିଏସ୍ଟି ଅଛନ୍ତି ସେମାନଙ୍କ ପାଇଁ ରହିବ, ଟୋଟାଲ୍ ଫ୍ରି ଅଫ୍ କଷ୍ଟ ରହିବ। ସିଲେକ୍ସନ, ଆପଣଙ୍କ ସିଲେକ୍ସନ୍ ୱିଲ୍ ବି ମେଡ୍ ଆଜ୍ ପର୍ ଦ ଅଟୋମେଟିକ୍ ଜେନେରେଟେଡ୍ ମେରିଟ୍ ଲିଷ୍ଟ ଆଜ୍ ପର୍ ଦ ରୁଲ୍ ବେସ୍ଡ ଅନ୍ ଦ କ୍ୟାଣ୍ଡିଡେଟ୍ସ ଅନ୍ଲାଇନ୍ ସବମିଟେଡ୍ ଆପ୍ଲିକେସନ୍। ଆପଣ ଯେତେବେଳେ ଆପ୍ଲିକେସନ୍ ସବମିଟ୍ କରିବେ, ସେ ଅଟୋମେଟିକ୍ ଆପଣଙ୍କୁ ସିଲେକ୍ଟେଡ୍ ମେରିଟ୍ ଲିଷ୍ଟରେ ନେଇଯିବ। ନୋ ୱେଟେଜ୍ ୱିଲ୍ ବି ଗିଭିଂ ଫର୍ ହାୟର ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍, ଯାହାର ହାୟର ଏଜୁକେସନ୍ ପ୍ରସ୍ତୁତି ଅଛି ସେମାନଙ୍କ ପାଇଁ କୌଣସି ୱେଟେଜ୍ କାଉଣ୍ଟ କରାଯିବ ନାହିଁ, କେବଳ 10th ମାର୍କ, ଓନ୍ଲି 10th ଷ୍ଟାଣ୍ଡାର୍ଡ଼ ଆପ୍ରୁଭ୍ ବୋର୍ଡ଼ ଏଗ୍ରିଗେଟ୍ ମାର୍କ, ଆପଣଙ୍କ କେବଳ 10th ଷ୍ଟାଣ୍ଡାର୍ଡ଼ ଯେଉଁ ମାର୍କ ଅଛି ସେଇ ମାର୍କ ଅନୁସାରେ ଆପଣଙ୍କ ମେରିଟ୍ ଲିଷ୍ଟ କରାଯିବ। କେମିତି ଆପ୍ଲାଏ କରିବେ, ଯେଉଁମାନେ ଇଚ୍ଛା କରୁଛନ୍ତି ଆପ୍ଲାଏ କରିବା ପାଇଁ,
candidate who desire to apply online will have to register himself or herself in portal through http://indiapost.gov/in apan http://indiapost.gov/in kari paribe nahi to http apan kro appost.in/gds/online ए जो क्लिक लिखाई ब्लू लाइन आपको लिखी अप्लाय करें आप सब डिटेल देते रजिस्ट्रेशन कलापर लिखी नेम जेंडर डेट ऑफ बर्थ सब मेंशन कर पेमेंट फी आपन को जैकि 100 टका पड़े मुझे अलरेडी कही सारी फोटो अपलोड फॉर्मेट आप कौन कौन कही SSC मार्कशीट डेट प्रूफ ये सब आपण को कराइक पड़ो के भितर मेनसन करी बाकी आपन को जहाँ भी डाउट रहा मतलब कमेंट रे कमेंट करूँ तो मुझे निश्चित रिप्लाई देवी।